ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମ ଚାଲୁନି, ଭଲ ଫିଲ୍ମର ଭଲ କଣ୍ଟେଣ୍ଟର ଫିଲ୍ମ ଆସୁନି। ହଠାତ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଠପ୍ ହେଇଗଲା, ଏକଦମ ବନ୍ଦ ହେଇଗଲା। ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି କଡ଼ ଲେଉଟେଇଲା, ତା ମେକିଂରେ ସୁଧାର ଆଣିଲା। ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଶୀର୍ବାଦ କଲେ, ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ଜବରଦସ୍ତ କଲା, ଜବରଦସ୍ତ ଫିଲ୍ମ ହେଲା ଯେ ନ୍ୟାସନାଲ ସ୍ତରରେ ସିନେମା ଭିଡ଼ିଦେଲା। ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରମାଣ କରିଦେଲା ଯେ ଆମେ ବି ଭଲ ଫିଲ୍ମ କରି ଜାଣୁ ଏବଂ ଆମକୁ ଭଲ ଫିଲ୍ମ କରି ଆସେ। ରଜରେ ରିଲିଜ ହେଇଥିବା ବୋଉ ବୁଟୁ ଭୂତ ବି ଏ ଧାରାରୁ କମି ଯାଇନି ବନ୍ଧୁ। ଧର୍ମା ପ୍ରଡକ୍ସନ ବ୍ୟାନରରେ ଏ ଫିଲ୍ମକୁ ହିନ୍ଦୀରେ ରିମେକ୍ ହେବ ବୋଲି ବିଧିବଦ୍ଧ ଭାବରେ ଘୋଷଣା ହେଇସାରିଛି। ଏବେ ଅସୁବିଧା ଆଉ କଣ୍ଟେଣ୍ଟରେ ନାହିଁ ବନ୍ଧୁ, ଏବେ ଅସୁବିଧା ଚାଲିଛି ଫିଲ୍ମକୁ, ଓଡ଼ିଆ ଫିଲ୍ମକୁ ହଲ୍ ନ ମିଳିବାର ଅସୁବିଧା। ଦଶହରା ରିଲିଜ ହେଇଥିବା ଚ୍ୟାଲେଞ୍ଜ ଆଉ ଚାରିଧାମକୁ 5 ଦିନ ଭିତରେ ହଲ୍ରୁ କାଢ଼ିଦେବାର ଆର ମାନେ କ'ଣ, ମୁଁ କିଛି ବୁଝିପାରିଲିନି। କଥା ହେଉଛି ଓଡ଼ିଆ ମାଟିରେ ଓଡ଼ିଆ ଫିଲ୍ମର ବାସ୍ନା ଥାଇ, ଓଡ଼ିଆ ଫିଲ୍ମର ଛୁଙ୍କ ଥାଇ, ସବୁ ଥାଇ ମଧ୍ୟ ହଲ୍ ନିଜ ମାଟିରେ ନିଜ ଫିଲ୍ମକୁ ହଲ୍ ନ ମିଳିବାଟା ଏବଂ ହଲ୍ରୁ କାଢ଼ିଦେବାଟା, ଏ କଥାଟା କେତେ ଦୂର ଗ୍ରହଣଯୋଗ୍ୟ? ମୁଁ ଏ କଥାରେ କାହାକୁ ଦୋଷ ଦେଉନି ଆଜ୍ଞା, ନା ହଲ୍ ମାଲିକଙ୍କୁ, ନା ଡିଷ୍ଟ୍ରିବ୍ୟୁଟର ସିଷ୍ଟମକୁ, ନା ଦର୍ଶକ ଦେବତାଙ୍କୁ। ତାହେଲେ କେହି ତ ଏ କଥାରେ ଜଣେ ଦୋଷୀ ଥିବେ ନା? କ'ଣ ପାଇଁ ଏତେ ଦୁର୍ବଳ ମାନସିକତା? ଆମ ଓଡ଼ିଆ, ଆମ ଭାଷାକୁ କ'ଣ ଏତେ ନ୍ୟୁନ ଦେଖେଇବାର କାରଣଟା କ'ଣ ହେଇପାରେ? ଓଡ଼ିଶାରେ ଜନ୍ମ ହୋଇ ଓଡ଼ିଆ ଫିଲ୍ମ ଦେଖିବାନି, ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତିକୁ ଭଲ ପାଇବାନି, ଏଇଟା କୋଉଠିକାର କଥା? ଏ କଥାଟା ମତେ ଅନ୍ତତଃ କାହିଁ ହଜମ ହେଇପାରୁନି। କ'ଣ ପାଇଁ ଓଡ଼ିଆ ସିନେମାକୁ ଏତେ ଅନାଦର? କ'ଣ ପାଇଁ ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ଏତେ ଅଣଦେଖା?